ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଘର ବାଡ଼ିରେ ଯଦି ଅଳ୍ପ ଜାଗାଟିଏ ବି ରହିଛି ତାହେଲେ ମଧ୍ୟ ଆପଣ ଭେଣ୍ଡି ଚାଷ କରିପାରିବେ। ବେଗ ଧରି ଭେଣ୍ଡି କିଣିବା ପାଇଁ ବଜାରକୁ ଯିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଖରାଦିନିଆ ଭେଣ୍ଡି ଚାଷ କିପରି କରିବା। ଜାନୁଆରୀ ଶେଷ ଠାରୁ ଫେବୃଆରୀ ମଧ୍ୟରେ ଖରାଦିନିଆ ଭେଣ୍ଡି ଚାଷ କରିବାର ସଠିକ ସମୟ ଅଟେ। ମାଟିକୁ ଭଲ ଭାବରେ ଗୁଣ୍ଡ କରି ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର ଦୂରତା ରଖି ନାଳଟିଏ କରିବା। ସେହି ନାଳରେ ଶୁଖିଲା ଗୋବର ଖତ ଦେଇ ମାଟି ଓ ଖତକୁ ଭଲ ଭାବରେ ମିଶାଇ ଦେବା। ମଞ୍ଜି ବୁଣିବା ପୂର୍ବରୁ 12ରୁ 18 ଘଣ୍ଟା ସାଧାରଣ ପାଣିରେ ଭିଜାଇବା। ଗଛ ଠାରୁ ଗଛ 30 ସେଣ୍ଟିମିଟର ଦୂରତା ରଖି ମଞ୍ଜିଟିକୁ 2ରୁ 3 ସେଣ୍ଟିମିଟର ଗଭୀରରେ ବୁଣି ଝୁରା ମାଟି ଦେଇ ହାତରେ ଭଲ ଭାବରେ ସମାନ କରିବା। ତାପରେ ପାଣି ଦେବା।